प्रकाश पाइला आईएएस रिजल्ट 2022 एथर झियंक बाजीमात टॉप रे अछंती इशिता किशोरी मेरिट लिस्ट रे टॉप रे रहिछंती इशिता किशोरी द्वितीय स्थान रे अछंती गरिमा लोहिया तृतीय स्थान रे अछंती उमा हराती एन प्रथम चारि जण कृति झियो अछंती एथर कृतकार्य होइछंती 933 जण 67 स्थान रे अछंती ओडिया झियो कस्तूरी पंडा 261 रैंक रे अछंती सत्यप्रकाश मिश्र 516 स्थान रे अछंती तेजस्विनी बेहरा ବର୍ଷ ତ ଏ ଭିତରେ 4 ବର୍ଷ ପଳେଇଲାଣି କିନ୍ତୁ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ଦେଇଥିଲି 2020ର ଯେଉଁଟା କୋଭିଡ୍ ମଝିରେ ଥିଲା ତ ସେ ଡିଲେ ହେଇକି ପାଖାପାଖି 1.5 ବର୍ଷ ଚାଲିଲା ପରୀକ୍ଷା କିନ୍ତୁ ଫାଇନାଲି ବିଫଳତା ମିଳିଲା ଇଣ୍ଟରଭ୍ୟୁ ଦେବା ପରେ ବି 10-11 ମାର୍କସରେ ହିଁ ମୁଁ ପଛରେ ରହିଯାଇଥିଲି କିନ୍ତୁ ଏଇଥର ସେଇଟା ଆଗକୁ ଯାଇକି ରାଙ୍କ ବି ଆଗକୁ ଆସିଛି ତା ପାଇଁ ମୁଁ ବହୁତ ଖୁସି ବହୁତ କଷ୍ଟ ଟାଇମ୍ ଥିଲା ଯେତେବେଳେ ରେଜଲ୍ଟ ଆସିଲା 2020ର ହେଇନଥିଲା ସେଇ ଟାଇମ୍ରେ ଯୋଉ ହଲଚଲ ଆସେ ମନକୁ ସେଇଟା ସବୁ ଏକ୍ସପିରିଏନ୍ସ ମାନେ କହିପାରିବେ ଆଜି ବି ବହୁତ ଜଣଙ୍କୁ ସଫଳତା ମିଳିନଥିବ ନିଜକୁ ସେଇ ଟାଇମ୍ରେ ମାନେ ଯୋଉ ଇଏ କରିକି ନିଜକୁ ଏନକରେଜ୍ କରିବା କି ଆଉ ଗୋଟେ ଆଟେମ୍ପ୍ଟ ଦେବି ସେଇ ଡିସିସନ୍ ନବାଟା ବହୁତ କଷ୍ଟ କାମ ଆଉ ଇନଫ୍ୟାକ୍ଟ ଯୋଉମାନେ କରିଛନ୍ତି ମୁଁ ସେ କଷ୍ଟଟା ଜାଣିଛି ତାଙ୍କୁ ବି ମୁଁ ସାଲ୍ୟୁଟ୍ ଦେବି ଏଥର ଯୋଉମାନେ ବାକି ମାନେ ବି ପାଇଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍ସ ଆଉ ଏଇ କଷ୍ଟ ବହୁତ ଲମ୍ବା ଜର୍ଣ୍ଣି ଥାଏ କଷ୍ଟ ତ ଯାହା ବି ଥାଏ ଡିଟର୍ମିନେସନ୍ ବହୁତ ମ୍ୟାଟର କରେ ବିକଜ ଏକ୍ଜାମ୍ ବହୁତ ଲମ୍ବା ଚାଲେ ପଜିଟିଭିଟି ନେଗେଟିଭିଟି ତ ପୁରା ଫ୍ଲକ୍ଚୁଏଟ୍ କରେ ଯୋଉ ସାଇନ୍ସରେ ଆମେ କହୁ ସାଇନ୍ କର୍ଭ ଭଳିଆ କେବେ ବହୁତ ଉପରକୁ ଉଠିଯାଏ କେବେ ବହୁତ ତଳକୁ ଖସିଯାଏ କେବେ ଲାଗେ କି ମୁଁ ରାଙ୍କ 1 ରଖିଦେବି କେବେ କେବେ ଲାଗେ କି ନା ଏଇଟା ମୋ ଦ୍ୱାରା ହବନି ତ ମୁଁ ଏକ୍ଜାମ୍ ଦେବିନି ଦୈନିକ ଘଣ୍ଟା ସେମିତି ମୋର କେବେ ଫିକ୍ସଡ୍ ରହିନି ଫାର୍ଷ୍ଟ ଆଟେମ୍ପ୍ଟ ବେଳେ ଟିକେ ବେଶୀ ଥିଲା କାହିଁକି ନା ମୋତେ ସିଲେବସ୍ କଭର୍ କରିବାର ଥିଲା ଏଇ ଆଟେମ୍ପ୍ଟରେ ରିଲେଟିଭଲି ଟାଇମ୍ କମ୍ ଦେଇଥିଲି ମୁଁ କାମ ସାଙ୍ଗରେ ବି ଦେଇଛି ଏକ୍ଜାମ୍ ତ ସେଇଟା ତାପରେ ନିଜର ଟାଇମ୍ ଟେବୁଲ୍ ବନେଇବା ବହୁତ ଇମ୍ପୋର୍ଟାଣ୍ଟ କି ମୋତେ କେତେ କମ୍ପ୍ଲିଟ୍ କରିବାର ଅଛି କୋଉ ଟେଷ୍ଟ ଦେବାର ଅଛି କେତେ ପ୍ରାକ୍ଟିସ୍ କରିବାର ଅଛି ୱିକ୍ଲି ମନ୍ଥଲି ଏମିତି ଟାର୍ଗେଟ୍ ବନେଇବା ଇଜ୍ ଇମ୍ପୋର୍ଟାଣ୍ଟ କେବେ ବେଶୀ ହବ ତ ତା ପରଦିନ ଟିକେ ଫ୍ୟାଟିଗ୍ ଲାଗେ ନିଜକୁ ରେଷ୍ଟ ଦେବା ବହୁତ ଇମ୍ପୋର୍ଟାଣ୍ଟ ତା ପରଦିନ ଟିକେ କମ୍ ହବ କିନ୍ତୁ ତାପରେ ପୁଣି ଆଉ ଥରେ ବେଶୀ କରିବା ବହୁତ ଦରକାର ଥାଏ ଏକ୍ଜାମ୍ ଆଗରୁ ଟାଇମ୍ଟା କେବେ କେବେ ବହୁତ ବଢିଯାଏ 8-10 ଘଣ୍ଟାକୁ ପଳାଏ ସେଇଟା ଭେରିଏବଲ୍ ରହେ